ଆବର୍ଜନା ଯୋଗାଇଛି ରୋଜଗାର। ଯାହାକୁ ଅଳିଆ କହି ଲୋକେ ବାହାରେ ଏଣେତେଣେ ଫୋପାଡ଼ି ଦିଅନ୍ତି, ସେହି ଅଳିଆ ଆଜି ଜୟପୁରର 100 ମହିଳାଙ୍କୁ ଯୋଗାଇଛି ରୋଜଗାର। ଅଳିଆର ରିସାଇକେଲିଂ କରି ଏହି ମହିଳା ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରିବାରେ ସହାୟକ ହେଉଛନ୍ତି। ଆବର୍ଜନାରୁ ମହିଳାମାନେ ପ୍ରସ୍ତୁତ କରୁଛନ୍ତି ଜୈବିକ ସାର। ଆମର 28 ୱାର୍ଡ଼ ଅଛି, ୱାର୍ଡ଼ରୁ ସବୁ ଅଳିଆ ସଂଗ୍ରହ ହେଉଛି ଗାଡ଼ିରେ। ପନିପରିବା ଚୋପା ଆମର ବଛାଇକିନା ଆମର ମେସିନ୍ ଦ୍ୱାରା ତାକୁ କଟା ହେଉଛି, କଟା ହେଲା ପରେ କୁଣ୍ଡରେ ପକା ହେଉଛି। କୁଣ୍ଡରେ ଦହି ଗୁଡ଼ ପାଣି ପକାଇକିନା 30 ଦିନ ରଖା ହେଉଛି। 30 ଦିନ ରଖା ହେଲା ପରେ ତାହିଁରୁ ଖତ ପ୍ରସ୍ତୁତ ହେଉଛି। ପ୍ରତ୍ୟେକ ଦିନ ଅଳିଆ ଆବର୍ଜନାକୁ ଗୋଟିଏ ୱେଷ୍ଟ ସେଣ୍ଟରରେ ଏକତ୍ରିତ କରାଯାଇ ତାକୁ ପ୍ରଥମେ ବିଭାଜିକରଣ କରାଯାଉଛି। ପରେ ସେଥିରୁ ପଲିଥିନ, ବୋତଲ, କାଗଜ ଓ ପରିବାକୁ ବଛାଯାଉଛି। ପରେ ଏସବୁକୁ ପୌରପାଳିକା ତରଫରୁ କରାଯାଉଥିବା ୱେଷ୍ଟ ସେଣ୍ଟର ଭିତରେ ଥିବା ବିଭିନ୍ନ କୁଣ୍ଡରେ ପକାଯାଉଛି। ପର୍ଯ୍ୟାୟକ୍ରମେ ପ୍ରୋସେସିଂ କରି ଖତ ପ୍ରସ୍ତୁତ କରାଯାଇ ବଜାରରେ ବିକ୍ରି କରାଯାଉଛି। ଏଭଳି କରି ଲାଭବାନ ହେଉଛନ୍ତି ଜୟପୁର ସହରର ଅନେକ SSC ମହିଳା। ଖତକୁ ପ୍ୟାକିଂ କରୁଛୁ, ଯେଉଁଠି ମାଗିଲେ ବୋଲେ ନେବେ ବୋଲେ ସେଠି ଦେଉଛୁ, ଆଉ ଦୋକାନ ବି ଅଛି, ଷ୍ଟଲରେ ଖୋଲୁଛୁ, ବେପାର କରୁଛନ୍ତି। ଆଗରେ ବେଶୀ ଅସୁବିଧା ଚଳୁଛୁ ସାର୍, ଘରେ ଥିଲୁ, କାମଧାମ କିଛି ନାହିଁ, ଘରେ ବସିଥିଲୁ, ଆମର ବାବୁ ଆଣିକରି ଦେଲେ ଖାଉଥିଲୁ ନହେଲେ ନାହିଁ। ଏବେ ଆମେ ନିଜେ କାମ ବାହାରିଲୁ, ପଇସା ପତ୍ର 4-8 ବି କମାଉଛୁ, କାମ ବି ଭଲ କରି କରୁଛୁ, ପଇସା ବି ଭଲ ମିଳୁଛୁ ମାସକୁ। ଆଗ ଆମର ବହୁତ ଚଳାଚଳ କଷ୍ଟ ହେଉଥିଲା ପରିବାର ଭିତରେ, ଏବେ ଆମେ SHG ଗ୍ରୁପ ହେଇ କାମ କଲା ଦିନରୁ ଆମ ପରିବାର ଟିକେ ଶାନ୍ତି ଶୃଙ୍ଖଳାରେ ଚଳୁଛୁ। ମାସକୁ ଆମର ସମାନ ଆମେ ସଫିସିଏଣ୍ଟ ସାଲାରି ପାଉଛୁ, ଘର ଚଳିପାରୁଛୁ, ବହୁତ ଶାନ୍ତି ଶୃଙ୍ଖଳାରେ ଖୁସିରେ ଅଛୁ। ଜୟପୁରରେ 4 ଖତ ଉତ୍ପାଦନ କେନ୍ଦ୍ର ରହିଛି ଓ ଏହି 4 ସ୍ଥାନରେ ପାଖାପାଖି 41 ମହିଳା କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ 2014 ପ୍ରଧାନମନ୍ତ୍ରୀଙ୍କ ଅବଦାନରେ ସ୍ୱଚ୍ଛ ଭାରତ ମିଶନ ଜରିଆରେ ସମସ୍ତ ପୌରାଞ୍ଚଳରେ ସ୍ଥାନୀୟ ଜନତାଙ୍କୁ ସଚେତନ କରିବା ପାଇଁ ସ୍ୱତନ୍ତ୍ର ଭାବେ ସ୍ୱଚ୍ଛ ସାଥୀମାନେ ବି ରହିଛନ୍ତି। ଶୁଖିଲା ଓ ଓଦା ଆବର୍ଜନାକୁ କେମିତି ଅଲଗା ରଖିବେ ସେସବୁ ଉପରେ ଲୋକଙ୍କୁ ସଚେତନ କରିବେ, ତା ସହିତ ସହରର ଯେଉଁ ସବୁ ଅଳିଆ ସଂଗ୍ରହ ବାହାନ ରହିଛି ସେଠି ବି ମହିଳାମାନଙ୍କୁ ସ୍ଥାନ ଦିଆଯାଇଛି। ମୋଟାମୋଟି ଦେଖିବାକୁ ଗଲେ ଏହି ସମ୍ପୂର୍ଣ୍ଣ ଚେନ୍ରେ 100 ଅଧିକ ମହିଳା ନିୟୋଜିତ ଅଛନ୍ତି। ଗୁଡ୍ କ୍ୱାଲିଟି ଟେଷ୍ଟିଂ ବି ବାହାରୁ ହେଇକି ଆସିଛି, ଗୁଡ୍ କ୍ୱାଲିଟି ଖତ ଦିଆଯାଉଛି, ଏବଂ ତା ସହିତ ଯେଉଁ ଡ୍ରାଇ ଏବଂ ରିସାଇକ୍ଲେବଲ୍ ୱେଷ୍ଟକୁ ଆମେ ସିମେଣ୍ଟ ଫ୍ୟାକ୍ଟ୍ରି ପାଇଁ ପଠାଇବା ପାଇଁ ଯୋଜନା କରୁଛୁ। ଏଇ ସବୁ ଗୋଟେ ଯେଉଁ ସାନିଟେସନ୍ର ଯେଉଁ ଆମର ବ୍ୟବସ୍ଥା କରାଯାଇଛି, ତ ବେସିକାଲି ଆମେ ଯେଉଁ ୱେଷ୍ଟ ଟୁ ୱେଲ୍ଥ କନ୍ସେପ୍ଟ, ୱେଷ୍ଟରୁ ଆମେ କେମିତି ରେଭିନ୍ୟୁ ଜେନେରେସନ୍ କରିପାରିବା। ସହରର ଅଳିଆ ଆବର୍ଜନା ଏବେ ସାଜିଛି ରୋଜଗାରର ମାଧ୍ୟମ। ଦିନେ ଯେଉଁ ଆବର୍ଜନା ଲାଗି ଦୁର୍ଗନ୍ଧ ହେଉଥିଲା ଚତୁଃପାର୍ଶ୍ୱ, ଆଜି ସେ ଆବର୍ଜନା ଲାଗି ମହକୁଛି ବଗିଚା। ଏବେ ଜୈବିକ ସାର ପ୍ରସ୍ତୁତ କରି ଏହି ଆବର୍ଜନା ଲାଗି ସ୍ୱାବଲମ୍ବୀ ହୋଇପାରିଛନ୍ତି ଜୟପୁର ସହରର ମାଳ ମାଳ ମହିଳା। ଜୟପୁର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।